ହାଲେଲୁୟା। ଆଜି କେଉଁ ଶାସ୍ତ୍ରାଂଶ ଆମମାନେ ଅଧ୍ୟୟନ କରୁଅଛେ? ସମସ୍ତେ କହିବା, ଯିହିଜିକଲ 33 ପର୍ବ, 31ରୁ 32 ପଦ। ଆଉ ଟିକେ ସମସ୍ତେ କହିବା, ଯିହିଜିକଲ 33 ପର୍ବ, 31ରୁ 32 ପଦ। ମାଉଥଟା ରଖିବା ଟିକେ। କ୍ରିକ୍ ହଉଛି, ମାଉଥଟା ରଖିବା। ହେଲା, ଯିହିଜିକଲ 33 ପର୍ବ, 31ରୁ 32 ପଦ। ଆଜିର ପ୍ରସଙ୍ଗ ଆମମାନେ ନେବା, ତୁମ୍ଭର କଥା ଶୁଣନ୍ତି। କିଏ ଶୁଣନ୍ତି? ଟିକେ ସମସ୍ତେ କହିବା, କିଏ ଶୁଣନ୍ତି? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଟିକେ ଆଉ ଥରେ ଜୋରସେ କହିବା, କିଏ ଆମ୍ଭର କଥା ଶୁଣନ୍ତି? ହାଲେଲୁୟା। କେତେବେଳେ ଶୁଣିବେ, କେଉଁମାନଙ୍କ କଥା ଶୁଣିବେ, ସେ ବିଷୟରେ ଆମମାନେ ଟିକେ ଚିନ୍ତା କରିବା। ଟିକେ ଯୋଉଟା ବାକ୍ୟ ପଢ଼ିଲୁ, ସେ ବାକ୍ୟ ଟିକେ ଶୁଣିବା, ପଢ଼ିବା। ପଢ଼ କିଏ ଜଣେ। ପୁଣି ସେମାନେ ଲୋକମାନଙ୍କ ପରି ତୁମ୍ଭ ନିକଟକୁ ଆସନ୍ତି ଓ ଆମ୍ଭେ ଆମ୍ଭ ଆମ୍ଭ ଲୋକଙ୍କ ପରି ତୁମ୍ଭ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। କାରଣ ସେମାନେ ମୁଖରୁ ବହୁତ ପ୍ରେମ ଦେଖାନ୍ତି, ମାତ୍ର ସେମାନଙ୍କ ଅନ୍ତଃକରଣ ସେମାନଙ୍କର ଲାଭର ଅନୁଗାମୀ ହୁଏ। ହାଲେଲୁୟା। ଟିକେ ରୁହ। ହାଲେଲୁୟା। ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମେ କହିଲେ, ଟିକେ ଧ୍ୟାନ ଦିଅ ପିଲାମାନେ। ଠିକ ଅଛି, ଠିକ ଅଛି। ଲେଖାଯାଏ, ପ୍ରଥମେ କହିବା, କେଉଁମାନଙ୍କ କଥା ପ୍ରଭୁ ଶୁଣନ୍ତି ନା। ହେଲା, କେଉଁମାନଙ୍କ କଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣନ୍ତିନି? ଦେଖ, ଅନେକ ଲୋକ ଅଛନ୍ତି, ଏହିପରି ଚର୍ଚ୍ଚ ଆସନ୍ତି, ନାଇଁ କି? ସେମାନଙ୍କ ପାଇଁ ଗୀତ ଗାଆନ୍ତି, ବାଜା ମଧ୍ୟ ମାରନ୍ତି, ସେମାନଙ୍କୁ ପ୍ରେମ କଲା ଭଳିଆ ହୁଅନ୍ତି, କିନ୍ତୁ ସେମାନେ ତାହା ପାଳନ କରନ୍ତି ନାହିଁ, ନାଇଁ କି? ଲେଖା ହେଇଛି ନା ନାଇଁ? ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଜାଣନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିଏ ନ ଜାଣିଛି କହିଲ? ସାରା ଜଗତରେ, ସାରା ପୃଥିବୀରେ ଏମିତି ଅଣ ଅଣ ଖ୍ରୀଷ୍ଟିଆନ ମାନେ, ନାଇଁ କି, ହିନ୍ଦୁ ଲୋକମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, କିନ୍ତୁ କ'ଣ କରନ୍ତି ନାହିଁ? ପାଳନ କରନ୍ତି ନାହିଁ। ହାଲେଲୁୟା, ହାଲେଲୁୟା। ସେମାନଙ୍କ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣିବେ କି ନାହିଁ? ତେଣୁ ଆମେ ସେମାନଙ୍କ ପରି ହେବା ଆବଶ୍ୟକ ନାହିଁ ନା ହେବା ଆବଶ୍ୟକ? ଅନେକ ଲୋକ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାକ୍ଷ୍ୟ ମଧ୍ୟ ଦିଅନ୍ତି, ନାଇଁ କି? କିଛି ଲୋକଙ୍କୁ ମୁଁ ଶୁଣୁଥିଲି, ଯେଉଁମାନଙ୍କୁ ତୁମେ ଆଶା କରିବ ନାହିଁ, ସେଭଳିଆ ଲୋକମାନେ ଏତେ ସୁନ୍ଦର ବାକ୍ୟ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭିତରେ। ଆମେ ବି ଯେତିକି ଜାଣିନାହୁଁ, ଖ୍ରୀଷ୍ଟିଆନ ଭାବରେ ଆମେ ବି ସବୁବେଳେ ବାଇବେଲ ପଢ଼ୁଛୁ, ସବୁବେଳେ ଚର୍ଚ୍ଚ ଆସୁଛୁ, ଆମେ ବି ସେତିକି ଜାଣିନାହୁଁ। କିନ୍ତୁ ବିଜାତି ଏବଂ ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖନ୍ତୁ, ଯୀଶୁଙ୍କ ବିଷୟରେ ବହୁତ ଜାଣିଛନ୍ତି। କିନ୍ତୁ ଗୋଟେ କଥା, ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି ନା, ସେମାନେ ତାଙ୍କର ଆଜ୍ଞାକୁ ପାଳନ କରନ୍ତିନି, ତାଙ୍କୁ ଗ୍ରହଣ କରନ୍ତି ନାହିଁ, ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। କାଲି ସେମାନେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିଛନ୍ତି। ସେପରି ଲୋକମାନଙ୍କର କଥାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣିବେ ନାହିଁ। ହାଲେଲୁୟା, ହାଲେଲୁୟା। ଆଉ କେଉଁ ଲୋକମାନଙ୍କର କଥା ଶୁଣନ୍ତି ନାହିଁ, ସେଇଟା ଦେଖିବା। ଦେଖ, ହିତୋପଦେଶ 15 ତାର 24ରେ ଦେଖ। ନିଶ୍ଚିତ ପାତାଳକୁ ତ୍ୟାଗ କରିବା ପାଇଁ ଟିକେ ଟିକେ ଭୁଲ ହେଲା ବୋଧେ। 29 ଦେଖ। ହିତୋପଦେଶ 15:29। ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି, ପୁଣି ଧାର୍ମିକ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ହାଲେଲୁୟା, ହାଲେଲୁୟା। କେଉଁମାନଙ୍କ ଠାରୁ ସଦାପ୍ରଭୁ ଦୂରରେ ଥାନ୍ତି? ଦୁଷ୍ଟ ଲୋକମାନଙ୍କ ଠାରୁ, ନାଇଁ କି? ଏବେ ତମମାନେ ପିଲାମାନେ ଦୁଷ୍ଟ ହଉଛ, ତମ କଥା ପ୍ରଭୁ ଶୁଣିବେ? ଶୁଣିବେ? ଆଉ ଏମିତି ସେମିତି ମୁଁ ଗୋଡ଼ ସେ ହାତ ମୁଡ଼ା ମୁଡ଼ି କ'ଣ ଦୁଷ୍ଟ ହଉଛ ନା ନାଇଁ? ସେଇଟା ଦୁଷ୍ଟ ବୋଲି ମୁଁ ବାକ୍ୟ କହୁଛି, ସମସ୍ତେ ଆଡ଼େ ଧ୍ୟାନରେ ଶୁଣିବ। ଏମିତି ଦୁଷ୍ଟ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତମ ଦୁଷ୍ଟମାନଙ୍କ ଠାରୁ ପ୍ରଭୁ ଯୀଶୁ କ'ଣ କରନ୍ତି? ଦୂରରେ ରୁହନ୍ତି। ସେମାନଙ୍କର ପାଖ ଆଉ ହୁଅନ୍ତି ନାହିଁ, ସେମାନଙ୍କର କଥା ଶୁଣନ୍ତି ନାହିଁ, ପ୍ରାର୍ଥନା ଶୁଣନ୍ତି ନାହିଁ। କିନ୍ତୁ କେଉଁ ଲୋକମାନଙ୍କ କଥା ଶୁଣନ୍ତି? ଧାର୍ମିକ ଲୋକମାନଙ୍କ କଥା ସେ ଶୁଣନ୍ତି। ହାଲେଲୁୟା। ଯେଉଁମାନେ ଦୁଷ୍ଟ ହେଉନାହାନ୍ତି, ଯେଉଁମାନେ ଚଗଲାମି କରୁନାହାନ୍ତି, ସେମାନେ ଯେଉଁମାନେ ପାପ କରୁନାହାନ୍ତି, ଯେଉଁମାନେ କାହା ବିରୁଦ୍ଧରେ କଥା କୁହନ୍ତି ନାହିଁ, ପର ନିନ୍ଦା କରନ୍ତି ନାହିଁ, ବ୍ୟଭିଚାରୀ କରନ୍ତି ନାହିଁ, କୁକର୍ମ କରନ୍ତି ନାହିଁ ଏବଂ କ'ଣ ଦୁଷ୍ଟତା କରନ୍ତି ନାହିଁ, ଚୋରି କରନ୍ତି ନାହିଁ, ନର ହତ୍ୟା କରନ୍ତି ନାହିଁ, ଆଉ କ'ଣ? ହଁ, ବ୍ୟଭିଚାର କହିଲି ପୁରା। ଆଉ କ'ଣ କରନ୍ତି ନାହିଁ? ମଦ୍ୟପାନ କରନ୍ତି ନାହିଁ, ନିଶା ଦ୍ରବ୍ୟ ସେବନ କରନ୍ତି ନାହିଁ, ଆଉ କ'ଣ? ଏମିତି ଅନେକ ଯେତେ ସବୁ କୁକର୍ମ ମାନ ଅଛି, ସେଇ ସବୁ ଯେଉଁମାନେ କରନ୍ତି ନାହିଁ, ତାଙ୍କ କଥା ପ୍ରଭୁ ଶୁଣନ୍ତି। ହାଲେ ଲୋୟା, ହାଲେ ଲୋୟା। ଆମ୍ଭେମାନେ ଦୁଷ୍ଟ ହେଉଛୁ ନା ନାହିଁ? କିନ୍ତୁ ଛାଡ଼ିବା ନାଇଁ କି? ଯଦି ବି ଆମମାନଙ୍କ ଜୀବନରେ ଦୁଷ୍ଟତା ଅଛି, ତେବେ ଆମମାନେ କ'ଣ କରିବା? ଛାଡ଼ିବା। ତେଣୁକରି ଆମମାନେ ସବୁବେଳେ ପ୍ରଭୁଙ୍କର ଆଜ୍ଞାକୁ ପାଳନକାରୀ ହେବା, ପାଳନକାରୀ ବ୍ୟକ୍ତି ହେବା, ପାଳନକାରୀ ଭାଇ ଭଉଣୀ ହେବା, ପାଳନକାରୀ ପୁଅ ଝିଅ ହେବା। ତେବେ ସେ ଆମମାନଙ୍କର କଥା ଶୁଣନ୍ତି। ହାଲେ ଲୋୟା, ପ୍ରେଜ୍ ଦ ଲର୍ଡ। ଆଉ କେଉଁମାନଙ୍କ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣନ୍ତି, ସେଇଟା ଆଉ ଗୋଟେ ବାକ୍ୟରେ ଦେଖିବା। ଗୀତ ସଂହିତା 69 ତାର 33 ଦେଖ। କାରଣ ସଦାପ୍ରଭୁ ଦୀନହୀନ ମାନଙ୍କ କଥା ଶୁଣନ୍ତି ଓ ଆପଣା ବନ୍ଦୀ ମାନଙ୍କୁ ତୁଚ୍ଛ କରନ୍ତି ନାହିଁ। ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ କେଉଁମାନଙ୍କ କଥା ଶୁଣନ୍ତି? ଦୀନହୀନ ଲୋକମାନଙ୍କର କଥା ଶୁଣନ୍ତି, ନାଇଁ କି? ଆଉ ଏମିତି ଗର୍ବ ଅହଙ୍କାର ଲୋକମାନଙ୍କର କଥା ଶୁଣନ୍ତି ନାହିଁ। ଧନଲୋଭୀ ମାନଙ୍କ କଥା ଶୁଣନ୍ତି ନାହିଁ। ଜ୍ଞାନରେ ଯେଉଁମାନେ ଦର୍ପ କରନ୍ତି, ସେମାନଙ୍କ କଥା ଶୁଣନ୍ତି ନାହିଁ, ନାଇଁ କି? କେଉଁଭଳି ଲୋକମାନଙ୍କର କଥା ଶୁଣନ୍ତି? ଦୀନହୀନ, ନିରୀହ, ସରଳତା, ନମ୍ରତା ବ୍ୟକ୍ତିମାନଙ୍କ କଥା ଶୁଣନ୍ତି। ତେବେ ଆମେ କେଉଁମାନଙ୍କ ପରି ହେବା ଆବଶ୍ୟକ? ଦୀନହୀନ ଲୋକମାନଙ୍କ ପରି ହେବା ଆବଶ୍ୟକ। ଆମମାନଙ୍କ ଜୀବନରେ ଆମେ ଅନେକ ଲୋକ ଅଛୁ, ଆମମାନେ ଟିକେ ଗର୍ବ କରୁଛୁ, ନାଇଁ କି? ନିଜକୁ, ନିଜର ସାମର୍ଥ୍ୟ, ବୁଦ୍ଧି, ବଳ, ଜ୍ଞାନକୁ ଆମମାନେ ଦେଖାଉଛୁ। ପ୍ରଭୁ ସେ ଜିନିଷକୁ କ'ଣ କରିବେ? ତାହା ଶୁଣିବେ ନାହିଁ। ସେହିପରି ଲୋକମାନଙ୍କୁ ସେ ଗ୍ରହଣ କରିବେ ନାହିଁ। ଆଉ ମଧ୍ୟ ଲେଖାଯାଏ, ସ୍ୱର୍ଗ ରାଜ୍ୟରେ ଧନୀ ଲୋକମାନେ ଯିବା ପାଇଁ ବହୁତ କଷ୍ଟ, ନାଇଁ କି? କିନ୍ତୁ କେଉଁ ଲୋକମାନେ ସ୍ୱର୍ଗ ରାଜ୍ୟରେ ଯିବେ? ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହାଲେଲୁୟା ଯାଏ। ତେଣୁକରି ମୁଁ ଆଶା କରୁଛି, ଆମମାନେ ଦୁଷ୍ଟ ହେବା ନାହିଁ, ଆମେମାନେ ଗର୍ବ ଅହଙ୍କାରୀ ବ୍ୟକ୍ତିମାନଙ୍କ ପରି ହେବା ନାହିଁ। ଆସନ୍ତୁ, ଆଉ ସେଇ ଯୋଉ ଆଜିର ବାକ୍ୟର 32 ପର୍ବ ପଢିଲା, 32। ଆଉ ଦେଖ, ଯାହାର ମଧୁର ସ୍ୱର ଅଛି ଓ ଯେ ଉତ୍ତମ ରୂପରେ ବାଦ୍ୟ ଯନ୍ତ୍ର ବଜାଇ ପାରେ, ଏପରି ଲୋକଙ୍କର ଅତି ମନୋହର ଗୀତ ସ୍ୱରୂପ। ତୁମ୍ଭେ ସେମାନଙ୍କ ନିକଟକୁ ଅଟ, କାରଣ ସେମାନେ ତୁମର କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। ହାଲେଲୁୟା। ହାଲେଲୁୟା। କ'ଣ ଅନେକ ଲୋକମାନେ ଅଛନ୍ତି, ମଧୁର ସ୍ୱର ଅଛି, ନାଇଁ କି? ବହୁତ ଲୋକଙ୍କର ମଧୁର ସ୍ୱର ଅଛି, ବହୁତ ଗୀତ ଗାଆନ୍ତି ଆଉ ମଧୁର ବାଦ୍ୟଯନ୍ତ୍ର ବାଜା ବାଜା ମାରନ୍ତି। ଏବେ ତମମାନେ ଯେମିତି ମାରୁଛ, ଏଇ ସବୁ ଆମେମାନେ ଯେଉଁ କରୁଛୁ, କିନ୍ତୁ ତାଙ୍କ ଯଦି ଆଜ୍ଞା ପାଳନ କରିବା ନାହିଁ, ଏତେ ଥାଇକି ମଧ୍ୟ କିଛି ଲାଭ ନାହିଁ। ତେଣୁକରି ଏ ଯେତେବେଳେ ଆମେ ସମସ୍ତେ ତାଙ୍କ ପାଇଁ ଗୀତ ଗାଉଛୁ, ତାଙ୍କ ପାଇଁ ବାଜା ମାରୁଛୁ, ସେ ଆମମାନଙ୍କ ନିକଟରେ ଥାଆନ୍ତି। ଲେଖାଯାଏ ବାକ୍ୟ, ନାଇଁ, ସେ ତୁମ ନିକଟରେ ଅଛନ୍ତି। ଆମେମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଆମମାନଙ୍କ ସଙ୍ଗରେ ଅଛନ୍ତି। ଯଦି ଆମମାନେ ତାଙ୍କୁ ଆଜ୍ଞାକୁ ପାଳନ କରିବା ନାହିଁ, ତେବେ ସେ ଆମ କଥା ମଧ୍ୟ ଶୁଣିବେ ନାହିଁ। ସେ ଶୁଣିବାକୁ ଆସିଥିବେ ନା, ଇଏ ଭଲ ଗୀତ ଗାଉଛି, ଇଏ ଭଲ ବାଜା ମାରୁଛି, ଇଏ ଭଲ ବାକ୍ୟ କହୁଛି, ଇଏ ଭଲ ମୋ ବିଷୟରେ ଅନ୍ୟମାନଙ୍କୁ ସାକ୍ଷୀ ଦେଉଛି ବୋଲି ସେ ପାଖକୁ ଆସିବେ। କିନ୍ତୁ ଯଦି ଆମେ ପାଳନ କରିବା ନା, ଖାଲି ନାମ ମାତ୍ରକୁ କହୁଥିବା, ଉପରେ ଉପରେ ମନରେ କହୁଥିବା, ସେ ଆଉ ଶୁଣିବେ ନା, ସେ ଆମ କଥା ଆଉ ଶୁଣିବେ ନାହିଁ। ତେଣୁକରି ଲେଖାଯାଏ, ତମମାନେ ଅତି ସୁନ୍ଦର ବାଦ୍ୟ ମାରୁଥିଲେ ହେଁ, ଗୀତ ଗାଉଥିଲେ ହେଁ, ଯେବେ ଆମମାନଙ୍କର ବାକ୍ୟ ଯଦି ତୁମେ ମାନେ ପାଳନ କରୁନାହ, ତେବେ ଆମେ ତୁମ କୌଣସି କଥାକୁ ଶୁଣିବା ନାହିଁ। ହାଲେ ଲୋୟା। ତେଣୁକରି ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେପରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥା ଶୁଣିବେ, ସେଇଥିପାଇଁ ରହିବା, ନାଇଁ କି? ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ଆମମାନଙ୍କ କଥା ଶୁଣିବେ, ମୁଁ ସେଇଟା ଗୋଟେ ମିନିଟ୍ରେ କହିବି, ତାପରେ ସମାପ୍ତ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର କଥା ଶୁଣୁନାହାନ୍ତି ଏଇଥିପାଇଁ ଯେ ଆମମାନେ କ'ଣ କରୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ କଥା ହଉ ନାହୁଁ। କଥା ହେଉଛି କି? କେତେ ଜଣ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥା ହେଉଛୁ? କଥା ହଉନାହିଁ। ସାଧାରଣତଃ ଆମମାନେ ଯେତେବେଳେ ଆମମାନେ ପରସ୍ପର ଭିତରେ ବସିଥାଉ, ନାଇଁ କି, କେବଳ ବାହ୍ୟ ବୈବାହିକ ଜୀବନ, ଜାଗତିକ ବିଷୟରେ ଆମମାନେ ବହୁତ ସମୟ ଧରି କଥା ହେଉଛୁ, ନାଇଁ କି? ଧନୀ, ତାଙ୍କର ଗାଡ଼ି ଅଛି, ଘୋଡ଼ା ଅଛି, ସେ ଭଲ ସୌନ୍ଦର୍ଯ୍ୟ ଅଛି, ନାଇଁ କି? ଏଇ ବିଷୟରେ ଆମମାନେ ସବୁବେଳେ ପରସ୍ପରକୁ କଥା ହେଉଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ କଥା ହଉ ନାହୁଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ କଥା ଶୁଣିବେ କି? ଯଦି ଆମେ କିଏ କୁଣିଆ ଭାଇ କିମ୍ବା ଭଉଣୀ ସହ ଦେଖା ହେଲେ ଖାଲି ତାଙ୍କ ଭଲ ମନ୍ଦ ବିଷୟ କଥା ହେଉଛୁ, ନାଇଁ କି? କେମିତି ଘର, କେମିତି ଅଛନ୍ତି, ବାପା ମା କେମିତି ଅଛନ୍ତି, ଘରେ କାମ କ'ଣ ଚାଲିଛି, କି କାମ କରୁଛ, ଆଉ ଏବେ କ'ଣ ଚାଲିଛି, ଏବେ କ'ଣ ନ କରୁଛ, ଏଇ ବିଷୟରେ ହିଁ ଆମେ କଥା ହେଉଛୁ, କିନ୍ତୁ ପ୍ରଭୁଙ୍କ ବିଷୟରେ କଥା ହଉ ନାହୁଁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ କଥା ଶୁଣୁ ନାହାନ୍ତି। କିନ୍ତୁ କେତେବେଳେ ଶୁଣିବେ? ଯଦି ଆମେ ଯେତେବେଳେ ଦେଖା ହେଲା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥା ହେଉଛୁ, ଠିକ୍ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର କଥା ଶୁଣିବେ। ତାର ଏକ୍ଜାମ୍ପଲ୍ ମୁଁ ଦେବି, ବାଇବେଲରେ ଅଛି। ଦେଖନ୍ତୁ, ଲୂକ 24 ତାର 14-15 ପଢ଼ିଲ। ଓ ଏହି ସମସ୍ତ ଘଟଣା ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦ ଅନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। ହାଲେଲୁୟା, ହାଲେଲୁୟା! ସମସ୍ତେ ତାଳି ମାରିବା। ଦେଖ, ଇମାମ ପଥରେ ଦି ଜଣ ଶିଷ୍ୟ ଯାଉଥିଲେ, ନାଇଁ କି? ଚାଲି ଚାଲି ସେମାନେ ଯୀଶୁଙ୍କ ବିଷୟରେ କଥା ହଉଥିଲେ। କ'ଣ କଥା ହଉଥିଲେ? ଯୀଶୁ ମରି ଯାଇଛି ଆଉ ସେ ଉଠିଛି, ସେ ସମାଧିରେ ନାହିଁ, ନାଇଁ କି? କିଏ ତାଙ୍କୁ ଶରୀର ଚରେଇ ନେଇଗଲା ନା ସେ ଉଠିକି ଗଲା ନା କ'ଣ ହେଲା, ଏଇ ବିଷୟରେ କଥା ହଉଥିବା ବେଳେ ଯୀଶୁ ସେମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ସେମାନେ କଥା ହେବା ସମୟରେ ଯୀଶୁ ସେମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ହାଲେଲୁୟା, ହାଲେଲୁୟା! ବୁଝିଲ? ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥା ହଉଛୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ଉପସ୍ଥିତ ରହିବେ। ହାଲେଲୁୟା, ହାଲେଲୁୟା! ଯେହେତୁ ଦୁଇଟି ଶିଷ୍ୟ କଥାବାର୍ତ୍ତା ହେଇ ହେଇ ରାସ୍ତାରେ ଯାଉଥିଲେ, ଯୀଶୁ ସେମାନଙ୍କ ସହିତ ଉପସ୍ଥିତ ହେଲେ। ଆଜି ବି ଯଦି ଆମମାନେ ପରସ୍ପର ମଧ୍ୟରେ ଯଦି କେତେବେଳେ ରାସ୍ତାଘାଟରେ କିମ୍ବା କୌଣସି ଘରେ କିମ୍ବା କୌଣସି ସ୍ଥାନରେ ଆମମାନେ ବସି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥା ହଉଛୁ, ପ୍ରଭୁ ଯୀଶୁ ସେଇଠାରେ ନିହାତି ଉପସ୍ଥିତ ରହିବେ। ହାଲେଲୁୟା, ହାଲେଲୁୟା! ତେଣୁକରି ଆସନ୍ତୁ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥା ହେବା ପାଇଁ ଚେଷ୍ଟା କରିବା, ତେବେ ସେ ଆମମାନଙ୍କର କଥା ଶୁଣିବେ। ବୁଝିଲ ପ୍ରସଙ୍ଗ? ତୁମ୍ଭର କଥା ଶୁଣନ୍ତି। କାହା କଥା ଶୁଣନ୍ତି? ଆମମାନଙ୍କର କଥା ଶୁଣନ୍ତି। କେତେବେଳେ ଶୁଣିବେ? ନା, ଆମେ ଯଦି ତାଙ୍କ ବିଷୟରେ କଥା ହଉଛୁ, ସେ ଆମମାନଙ୍କ କଥା ଶୁଣିବେ। ଆଉ ଆମେ ଯଦି ଚୋର କରିବା, କେମିତି ଚୋର କରିବା, କିଏ ଦେଖିବେ ନା ନାହିଁ, ସେଇ ବିଷୟରେ ଚୋର କଥା ହେଲା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣିବେ କି? ଠିକ୍ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମେ ତାଙ୍କ ବିଷୟରେ ଯଦି କଥା କରୁଛୁ, ତାଙ୍କ ପାଇଁ ଯଦି ଗୀତ ଗାଉଛୁ, ତାଙ୍କ ପାଇଁ ଯଦି ବାଜା ମାରୁଛୁ, ସେ ଏତେ ଆନନ୍ଦିତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ରହିବେ। ହାଲେଲୁୟା, ହାଲେଲୁୟା! ତେଣୁକରି ଆସନ୍ତୁ, ସବୁବେଳେ ଆମମାନେ କ'ଣ କରିବା? ତାଙ୍କ ବିଷୟରେ କଥା ହେବା, ନାଇଁ କି? ତେବେ ସେ ଆମମାନଙ୍କ କଥା ଶୁଣିବେ। କ'ଣ ଅଛି ପ୍ରସଙ୍ଗ? ତୁମ୍ଭର କଥା ଶୁଣନ୍ତୁ। କେମିତି କଥା ହେଉଥିବା? ଗୋଟେ ଦୀନହୀନ ଲୋକମାନଙ୍କ ପରି କଥା ହେଉଥିବା, ନମ୍ରତାର ସହିତ କଥା, ପବିତ୍ରତାର ସହିତ କଥା ହେଉଥିବ। ମାନେ ଡିପଲି ଆମେ ମାନେ ଗଭୀର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥା ହେବା। ଦି ଜଣ ଶିଷ୍ୟ କଥା ହେଉଥିଲେ, ମଜାରେ କଥା ହେଉନଥିଲେ। ଏ ସାତ ନିଙ୍ଗି ଚିନ୍ଦି ନା ଏସିଙ୍ଗ ନା, ଏମିତି କଥା ହେଉନଥିଲେ। ସେମାନେ ପୁରା ବହୁତ ଦୁଃଖର ସହିତ କଥା ହେଉଥିଲେ। ସେ 3 ଦିନ ହେଲା ଉଠିବେ ବୋଲି କହିଥିଲେ, ସେ ଉଠିଲେ, କିନ୍ତୁ ସେମାନେ ନାହାନ୍ତି। ମରିୟମ ମାନେ ମଧ୍ୟ ମା ମାନେ ଯାଇକି ଦେଖିଲେ, ସେମାନେ ଶରୀରକୁ ପାଇଲେ ନାହିଁ। ସେ କୁଆଡ଼େ ଗଲା? ଏମିତି ପୁରା ଦୁଃଖରେ ସେ ଅତି ଗଭୀର, ଅତି ଗୁରୁତ୍ୱ ଭାବରେ ସେମାନେ କଥା ହେଉଥିବା ସମୟରେ ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ ପଛରେ ଯାଇକି ତାଙ୍କ ସହିତ ମଧ୍ୟ ଚାଲୁଛନ୍ତି, ନାଇଁ କି? ଶୁଣୁଛନ୍ତି। କେମିତି ଶୁଣୁଛନ୍ତି? ସେତେବେଳକୁ ସେ ମଧ୍ୟ ପଚାରୁଛନ୍ତି, ତୁମେ କେଉଁମାନଙ୍କ ବିଷୟରେ କଥା ହେଉଛ? କାହା ବିଷୟରେ କଥା ହେଉଛ? ସେତେବେଳେ ସେମାନେ ବହୁତ ଦୁଃଖ, ସେମାନଙ୍କର ମୁଖ ବିସରଣ ହେଲା ବୋଲି ଲେଖା। ସେମାନେ ଦୁଃଖରେ ସେମାନେ କ'ଣ କରୁଛନ୍ତି? ପଚାରୁଛନ୍ତି, ପ୍ରଭୁ, ଆପଣ କ'ଣ ଜାଣିନାହାନ୍ତି କି? ଏ 3 ଦିନ ବିଷୟ ଘଟଣା ସମସ୍ତେ ଜାଣିଛନ୍ତି, ଆପଣ ଜାଣିନାହାନ୍ତି କି? ଯୀଶୁଖ୍ରୀଷ୍ଟ ମରିଥିଲେ, ସେ ଜଗତର ଉଦ୍ଧାରକାରୀ, ସେ ଆମମାନଙ୍କ ପାପ ପାଇଁ ଆସିଥିଲେ, ସେ ଯେଉଁ ମରିକି ଉଠିଲେ, ତାଙ୍କ ବିଷୟରେ ଆମେ କଥା ହେଉଛୁ, ନାଇଁ କି? ସେମିତି ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କଥା ଯଦି ଆମେ କଥା ହେଉଥିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଆସିକି ପଚାରିବେ, ତୁମମାନେ କେଉଁ ବିଷୟରେ କଥା ହଉଛ? ହାଲେଲୁୟା, ହାଲେଲୁୟା। ତେଣୁକରି ଆମେ ପ୍ରଭୁ ଯୀଶୁ ବିଷୟରେ କଥା ହେବା ନା ନାହିଁ? ବହୁତ ସମୟ ଆମେ ଫିଲ୍ମ ବିଷୟରେ କଥା ହେଇଥାଉ, ନାଇଁ କି? ଅନ୍ୟମାନଙ୍କ ସଫଳତା ବିଷୟରେ କଥା ହେଇଥାଉ, ମନୁଷ୍ୟର ଲାଭ ବିଷୟରେ କଥା ହେଇଥାଉ, ସେତେବେଳେ ପ୍ରଭୁ ଶୁଣିବେ ନାହିଁ। ଅନେକ ଧନ ବିଷୟରେ କଥା ହେଇଥାଉ, ଅନ୍ୟମାନଙ୍କ ବିରୋଧରେ କଥା ହେଇଥାଉ, ସେତେବେଳେ ପ୍ରଭୁ ଶୁଣିବେ ନାହିଁ। ଯଦି ତାଙ୍କ ବିଷୟରେ ଆମେମାନେ କଥା ହେଉଛୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିହାତି କଥା ଶୁଣିବେ। ହାଲେଲୁୟା, ହାଲେଲୁୟା। ତେଣୁକରି ଆସନ୍ତୁ, ଏଇ ଅଳ୍ପ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।